जय जगन्नाथ नमस्कार। आपण मानक आशा स्पिरिचुअल लाइफ को स्वागत। आज आम भक्तिमती सबरींग विषय जानिबा। पुष्पें स्थित्वे विशेषो वा जाति नामाश्रमादयः न कारणं भजन्ने भक्तिरेव हि कारणम्। ଏହି ଶ୍ଲୋକଟି ପ୍ରଭୁ ଶ୍ରୀରାମ ଶବରୀଙ୍କ ପ୍ରତି କହିଛନ୍ତି। ସତେ ଯେପରି ଭକ୍ତିର ପାତ୍ରତା ନିରୂପଣ ସମ୍ବନ୍ଧରେ ସଂକ୍ଷେପରେ ସଂକେତ ଦେଇଛନ୍ତି। ସତରେ ପ୍ରଭୁଙ୍କୁ ଭକ୍ତି କରିବାରେ ଜାତି ନାମ ଆଶ୍ରମ କୁଳ ଲିଙ୍ଗ ବିଦ୍ୟା ଇତ୍ୟାଦି ବିଶେଷତ୍ୱର କିଛି ପ୍ରୟୋଜନ ନାହିଁ। ଶବରୀ ଜାତି ଦୃଷ୍ଟିରୁ କେତେ ନିଚ ନଥିଲେ ନିଚ ଜାତିରେ ପୁଣି ନାରୀ, ସେଥିରେ ପୁଣି ବିଦ୍ୟା ବୁଦ୍ଧି ଚତୁରତା ଇତ୍ୟାଦିର ନାମ ଲେଶ ନାହିଁ। କିନ୍ତୁ ତାଙ୍କ ଭକ୍ତିକୁ ପ୍ରଭୁ ଶ୍ରୀରାମ କେତେ ପ୍ରଶଂସା କରିଛନ୍ତି। ଶ୍ରବଣ କୀର୍ତ୍ତନ ଆଦି ନବଦା ଭକ୍ତି ମଧ୍ୟରୁ ଗୋଟିଏ ବି କାହା ପାଖରେ ଥିଲେ ସେ ଭକ୍ତ ବୋଲି ପରିଚିତ ହୋଇଯାଏ। କିନ୍ତୁ 9 ପ୍ରକାର ଯାକ ଭକ୍ତି ଶବରୀଠାରେ ମଧ୍ୟ ଥାଏ। ତାକୁ ଏକଥା ଜଣା ନଥିଲା କି ତପବନରେ ଅନ୍ୟ ମୁନି ଋଷିଙ୍କୁ ମଧ୍ୟ ଜଣା ପଡ଼ିନଥିଲା। ସେ ନିଜକୁ ଏତେ ବଡ଼ ଭକ୍ତ ବୋଲି ଭାବି ନଥିଲେ। କେବଳ ଭଗବାନ ହିଁ ତାଙ୍କ ଭକ୍ତିକୁ ଚିହ୍ନିଥିଲେ। ଏହା ହିଁ ଥିଲା ତାଙ୍କ ଭକ୍ତିର ବୈଶିଷ୍ଟ୍ୟ। ଏହିପରି ସରଳତା ରୂପୀ ନିଚ୍ଛିଦ୍ର ପାତ୍ର ହିଁ ଭକ୍ତି ରୂପୀ ଅମୃତ ରହିପାରେ। ନଚେତ୍ ଅଭିମାନ ଯଶ କୀର୍ତ୍ତି କଳା ଚାତୁରୀ ଦର୍ଶନ ଋଷି ସିଦ୍ଧି ଜଗତ ପ୍ରସିଦ୍ଧି ଲୋକ ସମ୍ପର୍କ ବିଦ୍ୱତାପୂର୍ଣ୍ଣ ପ୍ରକୃତ ଆଦି ଛିଦ୍ର ଦ୍ୱାରା ପାତ୍ରଟି କେତେବେଳେ ଯେ ଖାଲି ହୋଇଯାଏ ତାହା ପରମାର୍ଥ ସାଧକ ଜାଣିପାରେ ନା। ସେ ଜଗତକୁ ଭକ୍ତି ରସରେ ରସାପ୍ଲୁତ କରିବାକୁ ବାହାରି ଆସେ ସତ, ଅଥଚ ମାୟାର ବଳବତ୍ତୀ ପ୍ରଭାବରେ ସେ ନିଜ ରିକ୍ତ ହୋଇଯାଏ। ଶବରୀଙ୍କ ପୂର୍ବ ଜୀବନ ବିଷୟରେ ସନ୍ଥ ମହାତ୍ମାଙ୍କ ମୁଖରୁ ଏହି ଆଖ୍ୟାନଟି ଶୁଣିବାକୁ ମିଳେ। ବନ ଜଙ୍ଗଲବାସୀ ଶବର ଜାତିର ଲୋକମାନେ ସାଧାରଣତଃ ଅସୁନ୍ଦର ହୋଇଥାନ୍ତି, କିନ୍ତୁ ଶବରୀ ଅତି ଅସୁନ୍ଦରୀ ଓ କୁରୂପା ଥିଲେ। ସେଥିପାଇଁ ତାଙ୍କ ପାଇଁ କେତେ ବିବାହ ପ୍ରସ୍ତାବ ଆସୁଥିଲା, ସବୁ ଭାଙ୍ଗି ଯାଉଥିଲା। ଶେଷରେ ତାଙ୍କର ବାପା କୌଣସି ପ୍ରକାରେ ଗୋଟିଏ ବରପାତ୍ର ଯୋଗାଡ଼ କଲେ ଏବଂ ବିବାହ ପରେ ରାତାରାତି ବରକନ୍ୟାଙ୍କୁ ବିଦା କରିଦେବାକୁ ଯୋଜନା କଲେ। ଯାହାଫଳରେ କନ୍ୟାର ରୂପକୁ ବର ରାତିରେ ବିବାହ ସମୟରେ ବା ପରେ ଭଲ ଭାବରେ ଦେଖି ନପାରିବ। ବର ଶବରୀକୁ ସଙ୍ଗରେ ନେଇ ଘରକୁ ଫେରୁଥାଏ। ପଛେ ପଛେ ଶବରୀ ଚାଲି ରାସ୍ତାରେ ରାତି ପାହିଗଲା। ତାଙ୍କର ସ୍ୱାମୀ ପଛକୁ ବୁଲି ଚାହିଁଦେଲେ। କି ଭୟଙ୍କର ରୂପ! ତାଙ୍କ ଦେହ ଶୀତେଇ ଉଠିଲା। ଶବରୀଙ୍କୁ ରୂପ ଦେଖି କୌଣସି ଡାହାଣୀ ବା ପିଶାଚୁଣୀ ତାଙ୍କ ପଛରେ ଆସୁଛି ବୋଲି ଭାବି ସେ ଭୟରେ ଚିତ୍କାର କରି ସେ ଦୌଡ଼ି ପଳାଇଲେ। ଶବରୀ ଏକାକିନୀ ହୋଇଗଲେ। ଯାଆନ୍ତେ ବା କୁଆଡ଼େ, ବାପ ଘରକୁ ଗଲେ ବା କେଉଁ ଆଦର ପାଇବେ? ସ୍ୱାର୍ଥପର ସଂସାରକୁ ମାୟା ମୋହ ଟୁଟାଇ ସେ ସେହି ଦଣ୍ଡକାରଣ୍ୟରେ କନ୍ଧମୂଳ ଫଳ ଆଦି ଖାଇ ଦିନ କାଟିଲେ। ଏ ବିଷୟରେ ଅନେକ କିମ୍ବଦନ୍ତୀ ମଧ୍ୟ ଶୁଣିବାକୁ ମିଳେ। ଶବରୀଙ୍କର ବିବାହ ଅବସରରେ ବରଯାତ୍ରୀଙ୍କୁ ମାଂସ ରାନ୍ଧି ଭୋଜି ଦେବା ପାଇଁ ଅନେକ ବନ୍ୟ ପଶୁକୁ ଆଣି ବାନ୍ଧି ରଖାଯାଇଥିଲା। ବାଳିକା ଶବରୀ ତାଙ୍କ ମାଆଙ୍କୁ ଏତେ ପଶୁମାନଙ୍କୁ ବାନ୍ଧି ରଖାଯାଇଥିବାର କାରଣ ପଚାରିଥିଲେ। ମା' ସହଜ ଭାବରେ ସତ କଥାଟି କହିଦେଇଥିଲେ। କିନ୍ତୁ ଶବରୀଙ୍କ ମନରେ ଏହା ଗଭୀର ଆଘାତ ଦେଲା। ସେ ଭାବିଲେ, ମୋ ବାହାଘର ପାଇଁ ଏତେ ଜୀବବଧ ହେବ ନା, ମୁଁ ଏହାର ନିମିତ୍ତ ହେବି ନାହିଁ। ଏହା ଭାବି ସେ ରାତିରେ ଚୁପଚାପ ଘର ଛାଡ଼ି ବନକୁ ପଳାଇଗଲେ। ତ୍ରେତୟା ଯୁଗରେ ବନଶ୍ରମ ମର୍ଯ୍ୟାଦାର ମହତ୍ତ୍ୱ ଥିଲା। ଦଣ୍ଡକାରଣ୍ୟରେ ବନପ୍ରସ୍ଥାଶ୍ରମୀ ଓ ମୁନି ଋଷିମାନେ ରହି ଭଗବାନଙ୍କ ଭଜନ କରୁଥିଲେ। ସେମାନଙ୍କ ଦର୍ଶନ ମିଳୁଥିଲା ଶବରୀଙ୍କୁ। ଥରେ ସେ ମନେ ମନେ ଭାବିଲେ, ମୁଁ ତ ଅଭାଗିନୀ ମୂର୍ଖ ନାରୀ, ମୁଁ ନିଜ ଉଦ୍ଧାର ପାଇଁ କ'ଣ ବା କରିପାରିବି? କେବଳ ଏହି ପବିତ୍ରାତ୍ମା ମୁନି ଋଷିଙ୍କର କିଛି ସେବା ମୁଁ କରିପାରନ୍ତି, କିନ୍ତୁ କ'ଣ ସେମାନେ ଏ ଅଧମ ଶବରିଣୀର ସେବା ଗ୍ରହଣ କରିବେ? ଏହା ଭାବି ସେ ଗୁପ୍ତ ଭାବରେ ସେବା କରିବାକୁ ଲାଗିଲା। ତାଙ୍କ ମନରେ ସେବା କାର୍ଯ୍ୟ ପ୍ରତି ଶ୍ରଦ୍ଧା ଜାଗି ଉଠିଲା। ରାତି ନ ପାହୁଣୁ ସେମାନଙ୍କ ପାଇଁ ଆଶ୍ରମ ଆଗ ରାସ୍ତାରେ ଝାଡ଼ୁ ଦେବା, ଜଙ୍ଗଲରୁ ଜାଳେଣୀ କାଠ ଆଣି ଆଶ୍ରମ ଆଗରେ ରଖିଦେବା, ସେମାନଙ୍କ ଗାଧୋଇ ଯିବା ରାସ୍ତାକୁ କଣ୍ଟା ଗୋଡ଼ି ପଥର ଉଠାଇ ରାସ୍ତା ସଫା କରିଦେବା ପ୍ରଭୃତି କାର୍ଯ୍ୟ କରିଦେଉଥିଲେ। ଉତ୍ତମ କାର୍ଯ୍ୟ କେବେ ଲୁଚି ରୁହେ ନାହିଁ, ସେଥିପାଇଁ ନାଗରା ପିଟି ଘୋଷଣା କରିବା ଦରକାର ହୁଏ ନାହିଁ। କାର୍ଯ୍ୟ ନିଜେ ହିଁ ନିଜ ଉତ୍ତମତାର ପରିଚୟ ଦିଏ। ମୁନି ଋଷିମାନେ ଭାବିଲେ, ଏସବୁ କିଏ କରୁଛି? କାହାର ଏଭଳି ସେବା ଭାବ? ଯିଏ ଲୁଚି ଲୁଚି ଏଭଳି ସେବା କାର୍ଯ୍ୟ କରୁଛି? କାର୍ଯ୍ୟ ତ ଉତ୍ତମ, ହେଲେ ଏ ତ ଆମ ସାଧନାର ପୁଣ୍ୟକୁ ଚୋରି କରି ନେଉଛି। ତାକୁ ଚିହ୍ନିବା ଦରକାର। ଏହା ଭାବି ଥରେ ମୁନି ଋଷିମାନେ ସେମାନଙ୍କର ଶିଷ୍ୟମାନଙ୍କୁ ଏ କାର୍ଯ୍ୟ କରୁଥିବା ଲୋକକୁ ଧରିବାକୁ ଆଦେଶ ଦେଲେ। ଶିଷ୍ୟମାନେ ରାତିରେ ପହରା ଦେଲେ। ଦିନେ ରାତିର ଶେଷ ପ୍ରହରରେ ଶବରୀ କାଠ ବିଡ଼ା ରଖିବା ବେଳେ ଧରା ପଡ଼ିଗଲା। ସାଧୁସନ୍ଥମାନେ କାଳେ କ'ଣ ଭାବିବେ, କାଳେ ମୋ ସେବା ଗ୍ରହଣ ହେତୁ ସେମାନଙ୍କ ସାଧନାରେ ବିଘ୍ନ ଘଟୁଥିବ, ଏହା ଭାବି ଶବରୀ ବହୁତ ଡରିଗଲେ। ଶିଷ୍ୟଗଣ ତାଙ୍କୁ ମତଙ୍ଗ ଋଷିଙ୍କ ପାଖକୁ ନେଇଗଲେ। ମୁଣ୍ଡରେ କାଠ ବିଡ଼ା, ହାତରେ ଝାଡ଼ୁ, ତଳକୁ ମୁହଁ
କରି ଅପରାଧୀ ପରି ଠିଆ ହୋଇଛନ୍ତି। ନିଷ୍କାମ ସେବାରିଣୀ ଶବରୀ ମତଙ୍ଗ ମୁନି ପଚାରିଲେ, ମାରେ ତୁ କିଏ? କାହିଁକି ତୁ ପ୍ରତିଦିନ ରାସ୍ତାରେ ଝାଡ଼ୁ ଦେଉଛୁ ଓ କାଠ ଆଣି ରଖୁଛୁ? ଏଭଳି ସେବାରେ ତୋର ଅଭିପ୍ରାୟ କ'ଣ? ତୁ ତ ଆମଠାରୁ ବର୍ତ୍ତନ କି ବେତନ କିଛି ପାଉନାହୁଁ। ଭକ୍ତିମତୀ ଶବରୀ ଭୟରେ ଥରି ଥରି ଅତ୍ୟନ୍ତ ନମ୍ରତାପୂର୍ବକ ପ୍ରଣାମ କରି କହିଲେ, ହେ ମହାତ୍ମ, ମୋ ନାଁ ଶବରୀ। ଦୁର୍ଭାଗ୍ୟ ହେତୁ ମୁଁ ନିଚ କୋଳରେ ଜନ୍ମ ହୋଇଛି। ମୁଁ ଏହି ଦଣ୍ଡକାବନରେ ରହୁଛି ଏବଂ ଆପଣଙ୍କ ପରି ମୁନି ଋଷିଙ୍କ ଦର୍ଶନ ପାଇ ମୁଁ ନିଜକୁ ପବିତ୍ର କରୁଛି। ଭାବିଲେ ଅନ୍ୟ କୌଣସି ସେବା କରିବାର ତ ମୋର ଅଧିକାର ନାହିଁ, ହେଲେ ଏତିକି ସେବା ତ ମୁଁ କରିପାରିବି। ଗୋସେଇ, ମୁଁ ଆପଣଙ୍କ ସେବା କରିବାକୁ ଯୋଗ୍ୟ ନୁହେଁ, ଏଣୁ ମୋର ଦୋଷ କ୍ଷମା କରିବେ। ଶବରୀଙ୍କ ନମ୍ରତା ଓ ସେବା ଭାବ ଦେଖି ମତଙ୍ଗ ମୁନିଙ୍କ ମନରେ ଦୟା ଆସିଲା। ସେ ଶିଷ୍ୟମାନଙ୍କୁ କହିଲେ, ଏ ବଡ଼ ଭାଗ୍ୟଶାଳିନୀ, ୟାଙ୍କ ପାଇଁ ଆଶ୍ରମ ବାହାରେ ଗୋଟିଏ କୁଡ଼ିଆ ତୋଳିଦିଅ ଓ ଏହା ପାଇଁ ଖାଇବା ପିଇବାର କିଛି ବ୍ୟବସ୍ଥା କରିଦିଅ। ଋଷିଙ୍କର ଦୟାପୂର୍ଣ୍ଣ କଥା ଶୁଣି ଶବରୀର ନେତ୍ର କୋଣରୁ ଅଶ୍ରୁ ଝରି ଆସିଲା। ମନ ଆନନ୍ଦରେ ନାଚି ଉଠିଲା। ଉଦର ପୋଷଣର ବ୍ୟବସ୍ଥା ପାଇଁ ନୁହେଁ, ମହାତ୍ମା ତାର ସେବାକୁ ସ୍ୱୀକାର କଲେ। ଏଥିପାଇଁ ସେ ନିଜକୁ ଧନ୍ୟ ମନେ କଲା। ମହାତ୍ମାଙ୍କ ଅନୁଗ୍ରହ ଏଥର ତାଙ୍କୁ ସୁଲଭ ହୋଇଗଲା। ତାର ଭାଗ୍ୟର ଦ୍ୱାର ଖୋଲିଗଲା। ସେ ସଜଳ ନୟନରେ ହାତ ଯୋଡ଼ି କହିଲା, ମୁନିବର, ମୋ ପାଇଁ ଚିନ୍ତା କରନ୍ତୁ ନାହିଁ। ମୁଁ ତ ଫଳମୂଳ ଖାଇ ଚଳି ଯାଉଛି। ଆପଣ ମୋର ସେବାକୁ ଗ୍ରହଣ କରି ଯେଉଁ ସ୍ୱୀକାର କଲେ ତାହା ମୋ ପାଇଁ ବଡ଼ ଆନନ୍ଦର କଥା। ତଥାପି ଆପଣଙ୍କ କୃପା ହୋଇଗଲେ ମୁଁ କୃତାର୍ଥ ହୋଇଯିବି। ଆପଣଙ୍କ ଠାରୁ ପ୍ରସାଦ ପାଇବା ମୋ ପାଇଁ ପରମ ସୌଭାଗ୍ୟ କଥା ହେବ। ଗୋସେଇ, ମୋର ଧନ ବୈଭବ ପାଇବାକୁ ଇଚ୍ଛା ନାହିଁ। ଏ ସଂସାରରେ ମୋର ଆପଣର ବୋଲି କେହି ନାହାନ୍ତି। ଆପଣ ଏ ଅଧମ ନାରୀକୁ ଏତିକି ଆଶୀର୍ବାଦ ଦିଅନ୍ତୁ, ଯାହାଫଳରେ ମୋର ଭଗବାନଙ୍କ ଚରଣରେ ପ୍ରୀତି ଉତ୍ପନ୍ନ ହୋଇଯିବ। ଶବରୀର ଶ୍ରଦ୍ଧା ଓ ବିନୟ ଦେଖି ଦୟାଳୁ ମତଙ୍ଗ ଋଷି କିଛି ସମୟ ମନେ ମନେ ବିଚାର କରି କହିଲେ, ଠିକ୍ ଅଛି, ତୁ ନିର୍ଭୟରେ ଏଠି ରହ ଏବଂ ଭଗବାନଙ୍କର ନାମ ଜପ କର। ଏହା କହି ସେ ତାଙ୍କୁ ନାମ ଦେଇଦେଲେ। ମହାପୁରୁଷମାନେ କହନ୍ତି, ଶ୍ରଦ୍ଧାଳୁଙ୍କୁ ଗୁରୁ ଖୋଜିବାକୁ ପଡ଼େ ନାହିଁ, ଗୁରୁ ନିଜେ ଆସି ତାଙ୍କୁ ମନ୍ତ୍ର ଦିଅନ୍ତି। ଶବରୀ ଜୀବନରେ ତାହା ହିଁ ଘଟିଲା। ସତ୍ପାତ୍ରର ନାମ ଦାନ ଦେଇ ମତଙ୍ଗ ଋଷି ମଧ୍ୟ ଆନନ୍ଦ ଅନୁଭବ କଲେ। ତାଙ୍କରି କୃପାରୁ ଶବରୀ ଭଗବତ ଭଜନରେ ଅହରହ ବୁଡ଼ି ରହିଲେ। ହେଲେ ଅନ୍ୟ ସବୁ ଋଷିଙ୍କୁ ଏକଥା ଭଲ ଲାଗିନଥିଲା। ସେମାନେ କେବଳ ବାହ୍ୟ ଦୃଷ୍ଟିରୁ ଏକଥା ଦେଖିଲେ, ଶବରୀର ଭାବକୁ ବୁଝିପାରିଲେ ନାହିଁ। ପଦ୍ମପୁରାଣରେ କୁହାଯାଇଛି, ଚଣ୍ଡାଳୋପି ମୁନିଶ୍ରେଷ୍ଠ ବିଷ୍ଣୁ ଭକ୍ତି ପରାୟଣଃ ବିଷ୍ଣୁ ଭକ୍ତି ବିହୀନଷ୍ଟୁ ଦ୍ୱିଜୋପି ସପଚେଧନ୍ମଃ। ବର୍ଣ୍ଣାଶ୍ରମର ମର୍ଯ୍ୟାଦା ଦୃଷ୍ଟିରୁ ସେମାନେ ମତଙ୍ଗ ଋଷିଙ୍କୁ କହିଲେ, ଆପଣ ନିଚ ଜାତିର ଶବରୀକୁ ଆଶ୍ରମରେ ସ୍ଥାନ ଦେଇ ବହୁତ ବଡ଼ ଭୁଲ କରିଛନ୍ତି। ତେଣୁ ଆମେ ଆପଣଙ୍କ ସଙ୍ଗେ ବସି ଭଜନ ଆଦି କରିବୁ ନାହିଁ। ମତଙ୍ଗ ଋଷି ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କଲେ, ମାତ୍ର ବିଫଳ ହେଲେ। ସେ ଭକ୍ତି ତତ୍ତ୍ୱ ସୂକ୍ଷ୍ମ ରହସ୍ୟକୁ ଜାଣିଥିଲେ, ତେଣୁ ସେ ସେମାନଙ୍କ ଉପେକ୍ଷାକୁ ମହତ୍ତ୍ୱ ଦେଲେ ନାହିଁ। ସେ ଜାଣିଗଲେ ଯେ ଏମାନେ ଏବେ ଭ୍ରମରେ ଅଛନ୍ତି। ଶବରୀର ଅସଲ ସ୍ୱରୂପ ବିଷୟରେ ସେମାନଙ୍କର ଜ୍ଞାନ ନାହିଁ। ସେ ଯେ ସାଧାରଣ ଶବରୀ ନୁହେଁ, ସେ ଜଣେ ଭଗବତ ଭକ୍ତି ପରାୟଣ ମହାନ ଆତ୍ମା। ଏ କଥା ସେମାନେ ବୁଝିପାରି ନାହାନ୍ତି। ସତରେ ଶ୍ରବଣୀ ଜଣେ ମହାନ ଆତ୍ମା ଥିଲେ। ଅନେକ ଜନ୍ମରୁ ସାଧନାରତ ହୋଇ ସେ ଜନ୍ମରେ ସେ ପ୍ରଭୁଙ୍କ ପାଇବାର ଯୋଗ୍ୟ ହୋଇଥିଲେ। କଥିତ ଅଛି ଯେ ସେ ପୂର୍ବ ଜନ୍ମରେ ଜଣେ ରାଣୀ ଥିଲେ। ଥରେ ସେ ରାଜାଙ୍କ ସଙ୍ଗରେ ତ୍ରିବେଣୀ ସ୍ନାନ ନିମନ୍ତେ ତୀର୍ଥରାଜ ପ୍ରୟାଗ ଯାଇଥିଲେ। ତ୍ରିବେଣୀ ସଙ୍ଗମରେ ସ୍ନାନ ଓ ସାଧୁସନ୍ତଙ୍କ ଦର୍ଶନରେ ତାଙ୍କର ହୃଦୟ ଆହ୍ଲାଦିତ ହୋଇଗଲା। ସାଧୁସନ୍ତଙ୍କ ମୁଖରୁ ଭଗବାନଙ୍କ ଲୀଳା ଓ କଥା ସମଗ୍ର ଚର୍ଚ୍ଚା ଶୁଣି ଜୀବନକୁ କୃତାର୍ଥ କରିବାକୁ ତାଙ୍କ ମନ ବ୍ୟାକୁଳ ହୋଇଉଠିଲା। କିନ୍ତୁ ସେ ରାଜାରାଣୀ ସମ୍ମାନ ଓ ମର୍ଯ୍ୟାଦାର ଶୃଙ୍ଖଳ ତାଙ୍କ ହାତ ଗୋଡ଼କୁ ବାନ୍ଧି ରଖିଥିଲା। ତାଙ୍କ ପାଇଁ ଅନେକ କଟକଣା ଥିବାରୁ ସେ ତାହା କରିପାରିଲେ ନାହିଁ। ମର୍ଯ୍ୟାଦା ଅନୁସରଣ କରି ସେ ପରଦା ଆଢ଼ୁଆଳରେ ରହିବାକୁ ବାଧ୍ୟ ହେଲେ। ତାଙ୍କ ମନ କଥା ମନରେ ରହିଗଲା। ସେ ଭାବିଲେ, ଯେଉଁ ଜୀବନରେ ସାଧୁସନ୍ତଙ୍କ ସମଙ୍ଗ ପାଇହେବ ନାହିଁ, ସେଭଳି ଜୀବନ ଧରି କି ଲାଭ? ଦେହ ତ୍ୟାଗ କରିଦେବା ବରଂ ଏହାଠାରୁ ଶ୍ରେୟସ୍କର ହେବ। ଏଭଳି ବିଚାର କରି ସେ ପରଜନ୍ମରେ ସାଧୁ ସଙ୍ଗ ପାଇବାର ସଂକଳ୍ପରେ ତ୍ରିବେଣୀରେ ଝାସ ଦେଲେ। ପ୍ରଭୁଙ୍କ କୃପାରୁ ପରଜନ୍ମରେ ତାଙ୍କୁ ମତଙ୍ଗ ଋଷିଙ୍କ ସାନ୍ନିଧ୍ୟ ମିଳିଲା। ତ୍ରିକାଳଦର୍ଶୀ ମତଙ୍ଗ ଋଷି ଶବରୀର ଭଗବାନଙ୍କୁ ଚିହ୍ନି ପାରିଲେ। ସେ ନିର୍ଭୟରେ ତାକୁ ସଦୁପଦେଶ ଦେଲେ ଏବଂ ତାହାର ଭକ୍ତିଭାବ ବଢ଼ାଇବା ପାଇଁ ଚିନ୍ତା କଲେ।
ସମୟ ଗଡ଼ି ଚାଲିଲା। ଭଗବାନଙ୍କ ନାମଗୁଣ ଭଜନ ସ୍ମରଣ କରି କରି ସବରୀ ବୃଦ୍ଧା ହୋଇଗଲେ। ମତଙ୍ଗ ଋଷିଙ୍କ ଦେହ ତ୍ୟାଗ କରିବାର ସମୟ ଆସିଗଲା। ଏ କଥା ଜାଣି ଶିଷ୍ୟମାନେ ଦୁଃଖିତ ହେଲେ। ସବରୀ କିନ୍ତୁ ଅଧିକ ଚିନ୍ତିତ ହୋଇପଡ଼ିଲେ। ଗୁରୁଦେବଙ୍କ ବିୟୋଗର କଳ୍ପନା ତାଙ୍କୁ ଅସହ୍ୟ କଷ୍ଟ ଦେଲା। ସେ ଗୁରୁଦେବଙ୍କ ଶଯ୍ୟା ନିକଟରେ ହାତ ଯୋଡ଼ି ଠିଆ ହୋଇ କାନ୍ଦି କାନ୍ଦି କହିଲେ, ଗୁରୁଦେବ, ଆପଣ ମୋତେ ବି ସଙ୍ଗରେ ନେଇ ଯାଆନ୍ତୁ। ମୁଁ ଆପଣଙ୍କ ସେବାରୁ ବଞ୍ଚିତ ରହିବାକୁ ଚାହେଁ ନା। ସବରୀର ଦୁଃଖ ଦେଖି ମତଙ୍ଗ ଋଷି କହିଲେ, ତୁ ଦୁଃଖ କରେ ନା, ତୁ ବଡ଼ ଭାଗ୍ୟଶାଳିନୀ। ତତେ ବହୁତ ବଡ଼ ଦୁର୍ଲଭ ଅବସର ମିଳିବ। ମୋର ତ ସମୟ ହୋଇଗଲାଣି। ମୁଁ ଗଲେ ଦିବ୍ୟ ଲୋକରେ ଭଗବାନଙ୍କ ଦର୍ଶନ ପାଇବି, କିନ୍ତୁ ସ୍ୱୟଂ କୌଶଳଧୀଶ ଶ୍ରୀରାମ ତତେ ଦର୍ଶନ କରିବାକୁ ତୋ ଆଶ୍ରମକୁ ଆସିବେ। ଏବେ ସେ ଚିତ୍ରକୂଟରେ ଅଛନ୍ତି। ସେ ଏଠାକୁ ନିଶ୍ଚିନ୍ତ ଆସିବେ। ତୁ ତାଙ୍କୁ ଏହି ଚର୍ମ ଚକ୍ଷୁରେ ଦର୍ଶନ କରିବୁ। ସେ ହେଉଛନ୍ତି ସାକ୍ଷାତ ପରମାତ୍ମା ନାରାୟଣ। ତାଙ୍କୁ ଦର୍ଶନ ପାଇ ତୋର ଉଦ୍ଧାର ହୋଇଯିବ। ଶ୍ରୀରାମ ଯେତେବେଳେ ତୋ ଆଶ୍ରମକୁ ଆସିବେ, ତାଙ୍କର ସ୍ୱାଗତ ସଂସ୍କାର କରି ନିଜ ଜୀବନକୁ ସଫଳ କରିବୁ। ସେ ପର୍ଯ୍ୟନ୍ତ ତୁ ତାଙ୍କର ନାମ ଜପ କରି ତାଙ୍କୁ ପ୍ରତୀକ୍ଷା କର। ଋଷିବର ତାଙ୍କୁ ଏପରି ଆଶ୍ୱାସନା ଦେଇ ଦିବ୍ୟ ଲୋକକୁ ଚାଲିଗଲେ। ଗୁରୁଦେବଙ୍କ ବାକ୍ୟ ତାଙ୍କ କାନରେ ବାରମ୍ବାର ପ୍ରତିଧ୍ୱନିତ ହେଲା। ତାଙ୍କର ଗୁରୁଙ୍କ ବାକ୍ୟରେ ଅଟଳ ବିଶ୍ୱାସ ଥିଲା। ଶ୍ରୀରାମ ତାଙ୍କର କୁଟୀରକୁ ଆସିବେ, ଏକଥା ଭାବି ତାଙ୍କ ମନ ଆନନ୍ଦରେ ନାଚି ଉଠିଲା। ସେ ରାମ ନାମ ଜପରେ ତଲ୍ଲୀନ ହୋଇଗଲେ। କେବଳ ରାମ ଲକ୍ଷ୍ମଣଙ୍କ ଆଗମନର କଳ୍ପନା ତାଙ୍କ ମାନସ ପଟରେ ନାଚିବାକୁ ଲାଗିଲା। ସେ ବନର କନ୍ଧମୂଳରେ ଜୀବନ ନିର୍ବାହ କରି ଭଗବାନଙ୍କ ଶୁଭାଗମର ପ୍ରତୀକ୍ଷାରେ ରହିଲେ। ପ୍ରତୀକ୍ଷା ଭକ୍ତି ମାର୍ଗର ଗୋଟିଏ ଉତ୍ତମ ସାଧନ। ଏଥିରେ ସାଧନା ତୀବ୍ରତର ହୁଏ। ମିଳନର ଇଚ୍ଛା, ବିରହ, ଦୁଃଖ ଓ ବ୍ୟାକୁଳତା ଏଗୁଡ଼ିକ ଭକ୍ତିର ଲକ୍ଷଣ। ଏଥିରେ ଭକ୍ତର ଭଗବାନଙ୍କ ସହ ବା ପ୍ରେମୀର ପ୍ରେମାସ୍ପନ୍ଦର ସହ ମିଳନର ଯେଉଁ ତୀବ୍ର ଉତ୍କଣ୍ଠା ଜାତ ହୁଏ, ତଦ୍ଦ୍ୱାରା ଅହର୍ନିଶ ତାଙ୍କର ଚିନ୍ତନ ହୁଏ। ସେହି ଭାବନାରେ ସେ ସଦାସର୍ବଦା ଭାବିତ ହୋଇଥାଏ। ଯେଉଁ ପ୍ରତୀକ୍ଷାରେ ନିର୍ଦ୍ଦିଷ୍ଟ ସମୟର ଅନ୍ତରାଳ ଥାଏ, ସେଥିରେ ଅବଶ୍ୟ ଏତେ ବିହ୍ୱଳତା ହୁଏ ନାହିଁ, କିନ୍ତୁ ଯେଉଁ ପ୍ରତୀକ୍ଷାରେ କିଛି ନିର୍ଦ୍ଦିଷ୍ଟ ସମୟର ସୂଚନା ନଥାଏ, ସେଥିରେ ପ୍ରତୀକ୍ଷାର ପ୍ରତ୍ୟେକ କ୍ଷଣ ମିଳନର ଆଶାରେ ବ୍ୟତୀତ ହୁଏ। ସେ କେତେବେଳେ ଯେ ଆସିଯିବେ କ'ଣ ଠିକଣା। ଦିନକୁ ଦିନ ସବରୀର ପ୍ରଭୁ ଦର୍ଶନ ଲାଳସା ବଢ଼ି ଚାଲିଥିଲା। କେଉଁଠି ଟିକେ ଖସ୍ ଖସ୍ ଶବ୍ଦ ଶୁଣିଦେଲେ ସେ ବାହାରକୁ ଦୌଡ଼ି ଆସୁଥିଲା, ମାତ୍ର କାହାରିକୁ ନ ଦେଖି ପୁଣି ଫେରି ଯାଉଥିଲା। କେବେ କେବେ ପାଗଳୀ ପରି ବୃକ୍ଷଲତାଙ୍କୁ ଦେଖି ପଚାରେ, ତୁମେ ମୋ ରାମକୁ ଆସୁଥିବାର ଦେଖିଛ କି? ସକାଳେ ଭାବେ ସେ ବୋଧେ ସନ୍ଧ୍ୟା ବେଳକୁ ଆସିବେ, ସନ୍ଧ୍ୟା ହେଲେ ଭାବେ କାଲି ସକାଳେ ଆସିବେ, କାଳେ ଆସିଗଲେ କି? ଏହା ଭାବି କେତେବେଳେ ବାହାରକୁ ଆସି ଟିକେ ଦୂର ପର୍ଯ୍ୟନ୍ତ ଦୃଷ୍ଟି ପକାଏ, ପୁଣି ଫେରିଯାଏ। ମୋ ରାମ ଆସିବେ, ତାଙ୍କ ସୁକୋମଳ ପାଦରେ କାଳେ କଣ୍ଟା ପଥର କଷ୍ଟ ଦେବ, ଏହି ଭାବନାରେ ସେ ରାସ୍ତାକୁ ସବୁବେଳେ ପରିଷ୍କାର ରଖୁଥାଏ। ରାସ୍ତାରେ ଫୁଲ ବିଛାଉଥାଏ। ଘରକୁ ପ୍ରତିଦିନ ଗୋବରରେ ଲିପା ବିଛା କରି ପରିଷ୍କାର ରଖେ। ତାଙ୍କର ସଂସ୍କାର କରିବାକୁ ହେବ, ନଚେତ୍ ସେ କ'ଣ ଭାବିବେ? ଭାବିବେ ସବରୀକୁ ସ୍ୱାଗତ କରିବା ଜଣା ନାହିଁ। ଏଥିପାଇଁ ସେ ନିଜ ଭାବନା ଅନୁସାରେ ନୀତି ନୀତି ବନରୁ ଚାଖି ଚାଖି ମିଠା ମିଠା ଫଳ ତୋଳି ଆଣି ରଖେ, କିନ୍ତୁ ପ୍ରଭୁ ଆସନ୍ତି ନାହିଁ। ଏହିପରି ପ୍ରଭୁଙ୍କ ଆଗମନର ପ୍ରତୀକ୍ଷାରେ ସେ ଏତେ ଆତୁର ହୋଇଯାଏ ଯେ ଆଶ୍ରମର ପାଖ ଆଖ ଲୋକ ତାକୁ ପାଗଳୀ ବୋଲି ଭାବନ୍ତି। ଥରେ ସବରୀର ସକାଳୁ ଉଠିବା ଟିକେ ବିଳମ୍ବ ହୋଇଗଲା। ଫମ୍ପା ସରୋବର ରାସ୍ତାରେ ତରବର ହୋଇ ସେବା କରୁ କରୁ ସ୍ନାନ ସାରି ଫେରୁଥିବା ଜଣେ ମୁନିଙ୍କ ଦେହରେ ସ୍ପର୍ଶ ହୋଇଗଲା। ସେହି ମୁନିଙ୍କ ମନରେ ତ ପ୍ରଥମରୁ ସବରୀ ପ୍ରତି ଦୋଷ ଭାବନା ହୋଇଯାଇଥିଲା। ତେଣୁ ସେ ରାଗିଗଲେ। ଯାହା ପ୍ରତି ଦୋଷ ଭାବନା ହୋଇଯାଏ, ତାହାର ଭଲ କର୍ମ ମଧ୍ୟ ଖରାପ ଲାଗେ। ମୁନି ତାହାକୁ ନାନା ଶବ୍ଦରେ ଗାଳି ଦେଇ ଅନୁଚ୍ଚ ସ୍ୱରରେ କହିଲେ, ଛି ଛି, ସକାଳୁ ସକାଳୁ ଏ ଅଶୁଭ ମୂର୍ତ୍ତି। ସବରୀ ମୁହଁ ଆଜି ଦେଖିବାକୁ ପଡ଼ିଲା। ପୁଣି ଥରେ ସ୍ନାନ କରିବାକୁ ପଡ଼ିବ। ବହୁତ ଭକ୍ତି ଦେଖେଇ ହେଉଛି। ରାମ କାଳେ ଖାଲି ଖାଲି ୟାରି ପାଖକୁ ନୀତି ଆସୁଛନ୍ତି। ଏଇଟା ପାଗଳୀ ହୋଇଗଲାଣି। ଏହା କହି ଋଷି ପୁଣି ସ୍ନାନ କରିବାକୁ ଚାଲିଗଲେ। ଭଗବାନ ଭକ୍ତର ଅପମାନ ସହିପାରିଲେ ନାହିଁ। ସେ ଭକ୍ତର ମହିମା ବିସ୍ତାର କରିବା ପାଇଁ ଏକ ଲୀଳା ରଚିଦେଲେ। ମୁନି ସରୋବରରେ ପ୍ରବେଶ କରିବା ମାତ୍ରେ ସରୋବରର ଜଳ ଲାଲ ହୋଇଗଲା ଏବଂ ସେଥିରେ ଅସଂଖ୍ୟ ଜୀବାଣୁ ଜନ୍ମି ପଡ଼ି ସାଲୁବାଲୁ ହେଲେ। ଭକ୍ତର ସ୍ପର୍ଶକୁ ଅପବିତ୍ର କହିବା ଦୋଷରେ ଏହିପରି ହୋଇଗଲା, କିନ୍ତୁ ଋଷି ଏକଥା ବୁଝିପାରି ନଥିଲେ। ସବରୀରୁ ସ୍ପର୍ଶ କରି ଆସି ସେଥିରେ ସ୍ନାନ କରିବାରୁ ଏପରି ହେଲା ବୋଲି ଭାବିଲେ।
ଏଣେ ଶବରୀ ନିଜର ନମ୍ରତା ହେତୁ ଭାବିଲା ଯେ ଆଜି ତାରି ଦୋଷ ହେତୁ ଜଣେ ଋଷିଙ୍କ ମନରେ କଷ୍ଟ ହେଲା। ଏହା ଭାବି ସେ ମନ ଦୁଃଖରେ ଆଶ୍ରମକୁ ଫେରିଗଲା। ଏହାପରେ ସରୋବର ଜଳକୁ ପବିତ୍ର କରିବାକୁ କର୍ମକାଣ୍ଡ ବିଶ୍ୱାସୀ ଋଷିମାନେ ଅନେକ ପ୍ରକାର ପ୍ରତିକାର କରି ମଧ୍ୟ ବିଫଳ ହେଲେ। ଏହିପରି ଅନେକ କିଛି ଦିନ ବିତିଗଲା। ଶବରୀ ମନରେ ପ୍ରଭୁ ଦର୍ଶନ ଉତ୍କଣ୍ଠା ଦିନକୁ ଦିନ ତୀବ୍ରତର ହେଉଥାଏ। କେବେ ମୋ ରାମ ଆସିବେ, କେବେ ତୁଷାର ନୟନ ତାଙ୍କୁ ଦର୍ଶନ କରିବ ତୃପ୍ତ ହେବ, ଏହି ଭାବନାରେ ସେ ବାଟ ଚାହିଁ ବସିଥାଏ। ଶେଷରେ ଦିନେ ତାର ପ୍ରତୀକ୍ଷାର ଅନ୍ତିମ ଦିବସ ଆସିଗଲା। କୁହାଯାଇଛି ଭଗବାନଙ୍କୁ ଯେ ଯେପରି ଭଜେ ଭଗବାନ ମଧ୍ୟ ତାକୁ ସେହିପରି ଭଜନ୍ତି। ଆଜି ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣ ମଧ୍ୟ ଶବରୀକୁ ଦର୍ଶନ କରିବାକୁ ବ୍ୟାକୁଳ। ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ମୁନି ଋଷି ଓ ବନବାସୀମାନଙ୍କୁ ଶବରୀ ଆଶ୍ରମର ବାଟ ପଚାରି ପଚାରି ଆସି ପହଞ୍ଚିଗଲେ। କୁଟୀର ସମ୍ମୁଖରେ ଶ୍ୟାମଳ ଗୌର ଦୁଇ ଭାଇଙ୍କୁ ଦର୍ଶନ କରି ଶବରୀ ଭାବବିହ୍ୱଳ ହୋଇଗଲା। ତାର ବାକ୍ଶକ୍ତି ରୁଦ୍ଧ ହୋଇଗଲା। ନେତ୍ରଯୁଗଳ ପ୍ରଫୁଲ୍ଲିତ ହୋଇ ଉଠିଲେ। ସତରେ ମୋ ରାମ ଆଜି ବଡ଼ ବଡ଼ ମୁନି ଋଷିଙ୍କ ଆଶ୍ରମ ଛାଡ଼ି ମୋତେ ଦର୍ଶନ ଦେବାକୁ ଆସିଛନ୍ତି। ଏ ଭାବନାରେ ତାର ଯୁଗଳରୁ ବହି ଆସିଲା ଅଜସ୍ର ଅଶ୍ରୁର ଧାରା। ପ୍ରଭୁଙ୍କ କୋମଳ ବାଣୀରେ ହଠାତ୍ ତାର ସ୍ତବ୍ଧ ଭାବ ଦୂର ହୋଇଗଲା। ଆରେ ପ୍ରଭୁଙ୍କୁ ସ୍ୱାଗତ ନକରି ମୁଁ ଠିଆ ହୋଇଛି। ଏହା ଭାବି ସେ ପ୍ରଥମେ ସାଷ୍ଟାଙ୍ଗ ପାଣିପାତ କଲା। ସେହି ଲୁହର ଧାରାରେ ସତେ ଯେପରି ଧୋଇଦେଲା ପ୍ରଭୁଙ୍କର ଚରଣ କମଳ ଯୁଗଳକୁ। ପ୍ରଭୁ ତାହାକୁ ମାତା ବୋଲି ସମ୍ବୋଧନ କରି ଉଠାଇଲେ। ପ୍ରଭୁଙ୍କ କରକମଳ ସ୍ପର୍ଶରେ ସେ ପ୍ରକୃତିସ୍ଥ ହେଲା। ଅତି ଆଦରରେ ଆଶ୍ରମକୁ ଡାକି ନେଇଗଲା। ଆନନ୍ଦରେ ସେ ପାଗଳି ପରି ହେଇଯାଉଥାଏ। କ'ଣ କରିବ? ପ୍ରଭୁଙ୍କୁ କିପରି ସଂସ୍କାର କରିବ? ଆଗ ପାଦ ଧୋଇଦେବ କି ଆସନ ବିଛାଇ ଦେବ କିଛି ଭାବି ପାରୁନଥାଏ। ତାର ଗୋଡ଼ ତଳେ ପଡ଼ୁନଥାଏ। ପ୍ରଭୁ ତାର ପ୍ରେମ ଭାବ ଓ ମନ ଦଶା ଦେଖି ଭାବ ବିଭୋର ହୋଇଯାଉଥାନ୍ତି। ମନ୍ଦ ମନ୍ଦ ହସୁଥାନ୍ତି। ତରବର ହୋଇ ସେ ପ୍ରଭୁଙ୍କୁ ପାଦ୍ୟ ଅର୍ଘ୍ୟ ଦ୍ୱାରା ସଂସ୍କାର କଲା। ତାପରେ ବନରୁ ତାଙ୍କ ପାଇଁ ଶ୍ରଦ୍ଧାରେ ଚାଖି ଚାଖି ତୋଳି ଆଣି ରଖିଥିବା ମଧୁର କୋଳି ଓ ଫଳ ଆଣି ପ୍ରଭୁଙ୍କୁ ଅର୍ପଣ କଲା। ପ୍ରଭୁ ତାହାକୁ ଆନନ୍ଦରେ ଗୋଟିଏ ଗୋଟିଏ ଉଠାଇ ଖାଉଥାନ୍ତି ଏବଂ ସେହି ଫଳର ସ୍ୱାଦକୁ ବାରମ୍ବାର ପ୍ରଶଂସା କରୁଥାନ୍ତି। କାହିଁକି ବା ପ୍ରଶଂସା ନ କରିବେ? ପ୍ରଭୁ ତ ଭାବଗ୍ରାହୀ। ସେଥିରୁ ଶବରୀର ଅନାବିଳ ପ୍ରେମ, ସ୍ନେହ, ସରଳତା ଓ ଅମାୟିକ ଭାବ ମିଶ୍ରିତ ହୋଇ ତାହାର ସ୍ୱାଦକୁ ବହୁଗୁଣିତ କରିଦେଇଥାଏ। ଶବରୀର ହାତରୁ ଖାଇବା ବେଳେ ଭଗବାନ ନିଜ ମାତା କୌଶଲ୍ୟାଙ୍କ ହାତରୁ ଖାଇଲା ଭଳି ସ୍ୱାଦ ଅନୁଭବ କରୁଥିଲେ। ସେହି ସ୍ୱାଦକୁ ସେ କେବେ ଭୁଲି ପାରିନଥିଲେ। ଥରେ ପ୍ରଭୁ ରାମଚନ୍ଦ୍ର ଆମନ୍ତ୍ରିତ ହୋଇ ଜନକପୁରୀ ଯାଇଥିଲେ। ସେଠାରେ ଜନ୍ମମାତା ଜାନକୀ ଓ ତାଙ୍କର ସଖୀମାନେ ପ୍ରଭୁଙ୍କ ସଂସ୍କାର ପାଇଁ ଅନେକ ଅନ୍ନ ବ୍ୟଞ୍ଜନ ତିଆରି କରିଥିଲେ। ପରିଶେଷରେ ପ୍ରଭୁଙ୍କୁ ପରିହାସ କରିବା ଲକ୍ଷ୍ୟରେ ସେମାନେ ଗୋଟିଏ ଉପାୟ ପାଞ୍ଚିଲେ। ପରସ୍ପର ବିଚାର କଲେ ଯେ ସବୁ ଜିନିଷ ବାଢ଼ି ସାରି ପଚାରିବା ଯେ କେଉଁ ଜିନିଷ ଭଲ ହୋଇଛି। ଯଦି ସୀତାଙ୍କ ହାତ ରନ୍ଧାକୁ ଭଲ କହନ୍ତି ତେବେ କହିବା ଯେ ଖାଲି ଘର ଜିନିଷ ଭଲ ଲାଗୁଛି। ଆଉ ଯଦି ଆମ ହାତ ରନ୍ଧାକୁ ଭଲ କହନ୍ତି ତେବେ କହିବା ଯେ ପର ଘର ଜିନିଷ ଭଲ ଲାଗୁଛି। ସଖୀମାନେ ଚତୁରତାର ସହିତ ଅଲଗା ଅଲଗା ଜାଗାରେ ନାନା ପ୍ରକାର ବ୍ୟଞ୍ଜନ ବାଢ଼ି ସାରି ଯେଉଁ ପଦାର୍ଥ ସ୍ୱାଦିଷ୍ଟ ହୋଇଛି ବୋଲି ପଚାରିଲେ। କିନ୍ତୁ ଜଗତ ଜିତା ରାମଚନ୍ଦ୍ରକୁ କିଏ ବା ଜିତିପାରିବ? ସେ ସେମାନଙ୍କର ପ୍ରଶ୍ନର ଉତ୍ତରରେ ନୂଆ କଥାଟିଏ କହିଲେ, ଯାହାଫଳରେ ସଖୀମାନଙ୍କୁ ପରିହାସ ପାଇଁ ସୁଯୋଗ ମିଳିଲା ନାହିଁ। ସେ କହିଲେ, ଆଜି ଯାଏଁ ଘରେ, ଗୁରୁକୁଳରେ, ସାଙ୍ଗସାଥୀଙ୍କ ଘରେ, ଶ୍ୱଶୁର ଘରେ ଯେଉଁଠି ଯେତେ ବି ସଂସ୍କାର ପାଇଛି ସବୁ ଶବରୀ ମା'ର ଅଇଁଠା ଫଳର ତଳେ। ଶବରୀର ଜଙ୍ଗଲିଆ ଫଳରେ ଯେଉଁ ସ୍ୱାଦ ଥିଲା ତାହା ଏଇ ବିବିଧ ବ୍ୟଞ୍ଜନରେ ନାହିଁ। ଗୋସ୍ୱାମୀ ତୁଳସୀ ଦାସଙ୍କ ଶବ୍ଦରେ ଘର ଗୁରୁ ଗୃହ ପ୍ରିୟ ସଦନ ଶାଶୁରେ ଭଇ जब जहाँ पहु नाही तब तहाँ कही सबरी के फलनी की रुचि माधुरे न पाई। प्रभु प्रथमे सबरी आश्रमरे पदार्पण करिथिबार ऋषिमाने निजକୁ लज्जित अनुभव कले। सेमानकर ब्राह्मणत्व अभिमान चूरमार होईगला। सेमाने सबरीर आश्रमକୁ आसी प्रभुଙ୍କୁ दर्शन और प्रणाम कले। सेमाने सेमानकर समस्या पाई अधिक चिंतित थिले। तेणु प्रथमे सरोवर जल शुद्ध हेबार उपाय पचारिले। समस्ते स्वास्थ्य साधन रे तत्पर। निर्बल भक्ति काहीं? प्रभु कहिले, यह भक्त अपमानर परिणाम। प्रथमे सबरीर पाद स्पर्श कर एवं तापरे सबरी को नहीं तार पादरे सेही जल को स्पर्श कराओ। ताहेले सेही जल पूर्ववत पवित्र होइजिब। ऋषि माने भगवान आज्ञा पालन कले। सरोवरर जल निर्मल होइगला।
ଭକ୍ତିର ମହିମା ଦେଖି ସେମାନଙ୍କର ଅନ୍ତଃକରଣ ମଧ୍ୟ ନିର୍ମଳ ହୋଇଗଲା। ପ୍ରଭୁ ଏହି ରୂପରେ ଭକ୍ତିର ମହତ୍ଵ ପ୍ରକାଶିତ କରି ସେମାନଙ୍କର ଭ୍ରମ ଦୂର କରିଦେଲେ। ମାତା ଶବରୀଙ୍କର ଜୀବନ ଧନ୍ୟ ହୋଇଗଲା। ତାଙ୍କୁ ସାଧୁ ସେବା ସମନ୍ୱିତର ଫଳ ମିଳିଗଲା। ଗୁରୁ ମତ୍ତଙ୍ଗ ଋଷିଙ୍କ କୃପାରୁ ଶ୍ରୀରାମ ଲକ୍ଷ୍ମଣଙ୍କ ଦର୍ଶନ ପାଇଲେ। ସେ ନିଜକୁ ଅତ୍ୟନ୍ତ ହୀନ ଓ ଅଧମ ବୋଲି କହି ଭଗବାନଙ୍କୁ ସ୍ତୁତି କରିବାର ଅକ୍ଷମତା ଦର୍ଶାଇବାରୁ ଭଗବାନ ତାକୁ ପ୍ରଶଂସା କରି କହିଲେ, ମୁଁ ଜାତି, ପଙ୍କ୍ତି, କୁଳ, ବଡ଼ିମା, ବଳ, ଗୁଣ, ଚତୁରତା ଦେଖେ ନାହିଁ। ମୁଁ କେବଳ ଭକ୍ତିରେ ହିଁ ସନ୍ତୁଷ୍ଟ ହୁଏ। ସମସ୍ତ ଗୁଣ ଥାଇ ମଧ୍ୟ ଯେଉଁ ମନୁଷ୍ୟଠାରେ ଭକ୍ତି ନାହିଁ ତାର ଜୀବନ ବୃଥା। ଶେଷରେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କୁ ନବଧା ଭକ୍ତିର ରହସ୍ୟ ବୁଝାଇଲେ ଏବଂ କହିଲେ, ଏଇ ନବଧା ଭକ୍ତି ମଧ୍ୟରୁ ଗୋଟିଏ ବି ଯାହା ପାଖରେ ଥାଏ ସେ ସ୍ତ୍ରୀ, ପୁରୁଷ, ଛୋଟ ବଡ଼, ଚର ଅଚଳ ଯେ କେହି ହେଇଥାଉ ନା କାହିଁକି ମୋର ଅତି ପ୍ରିୟ। ପୁଣି ତୁମ ପାଖରେ ତ ଏ 9ଟି ଯାକ ଭକ୍ତି ରହିଛି। ତେଣୁ ତୁମ ଉଦ୍ଧାରରେ ପୁଣି ସନ୍ଦେହ କ'ଣ? ତୁମକୁ ମୁଁ ଏଭଳି ଗତି ଦେବି ଯାହାକି ଯୋଗୀଜନକୁ ମଧ୍ୟ ଦୁର୍ଲଭ। ଶେଷରେ ଶବରୀ ନିଜ ଗୁରୁଙ୍କ ସମାଧିସ୍ଥଳ ଦେଖାଇ ଦେଇ ନିଜ ଏ ନଶ୍ୱର ସଂସାରରୁ ବିଦାୟ ମାଗିଲେ। ପ୍ରଭୁଙ୍କ ସମକ୍ଷରେ ହିଁ ଶବରୀ ପାର୍ଥିବ ଶରୀର ତ୍ୟାଗ କରି ପରମ ଧାମକୁ ଚାଲିଗଲେ। ନମସ୍କାର, ଜୟ ଜଗନ୍ନାଥ।